ହେ ହ୍ୟାଲୋ ଜୟ ଜଗନ୍ନାଥ। ସୋ ଆପଣ ପାଇଁକା ଗୋଟେ ନ୍ୟୁ ଭିଡ଼ିଓ ଆସିସାରିଛି, ଆପଣ ଦେଖିବେ ଏବେ। କିନ୍ତୁ ଫାର୍ଷ୍ଟ ଥିଙ୍ଗ ଆଇ ହାଭ୍ ଟୁ କ୍ଲିୟର କି ଯେଉଁମାନେ ମୋ ପ୍ରିଭିୟସ୍ ସବସ୍କ୍ରାଇବର ସେମାନେ ଆକ୍ଚୁଆଲି ଭାବୁଥିବେ କି ଏତେ ବର୍ଷ ପରେ ଭିଡ଼ିଓ ଆସୁଛି। ସୋ ହଁ, ମୋର ବହୁତ ଜିନିଷ ଆକ୍ଚୁଆଲି ଇସ୍ୟୁଜ୍ ହେରିକା ଥିଲା, ତ ସେସବୁ ସର୍ଟ ଆଉଟ୍ ଏବେ ହେଇସାରିଛି। ଟାଇମ୍ ଆସିଲି ଆପଣଙ୍କୁ ସେଇ ଗୋଟେ ରିଲେଟେଡ୍ ଗୋଟେ ଭିଡ଼ିଓ ଯଦି ହେବ ମୁଁ ବନେଇକି ଆପଣଙ୍କୁ କହିବି। କିନ୍ତୁ ଅବିକା ପାଇଁକା ଆପଣ ଏ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆଉ ଏଫର୍ଟ ସରିକା ଏଥିରେ ବହୁତ କିଛି ପଡ଼ୁଛି। ପ୍ଲିଜ୍ ସୋ ଗୋଟେ ଲାଇକ୍ଟେ ଦେଇଦେବେ, ଆଉ ଏନ୍ଜୟ। ଜୟ ଜଗନ୍ନାଥ। ଆଜି ହେଉଛି ହେଲାଣି ନ୍ୟୁ କଲେଜ ତ ଓପନ୍ ହେଇସାରିଛି, ତ ଯାଉଛି ଆମେ। ୟୁନିଫର୍ମ ହେଉଛି ଏଇ ଟାଇପ୍ରେ ରହୁଛି, ଏଇବାଲା ହେଉଛି ଗୋଟେ ସର୍ଟ ନାଭି ବ୍ଲୁ ଟାଇପ୍ସ ରହୁଛି, ଆଉ ପ୍ୟାଣ୍ଟ ସିମେଣ୍ଟ କଲର୍ ଟାଇପ୍। ତ ଆମେ କ'ଣ କହୁଛେ କି ଯିବାକୁ ବାହାରିଛି, ତ ରାସ୍ତାରେ ଅଛି, ଦେଖାହେଉଛି କଲେଜ। ତ କଲେଜରୁ ଆପଣଙ୍କୁ ଗୋଟେ ଭ୍ୟୁ ଦେବି। ସୋ ଏବେ କେତେ ଜଣ ଭାବିବେ କି ମୁଁ କ୍ଲାସେସ୍ ହେରିକା ବନ୍ଦ କରିକି ଭିଡ଼ିଓ ବନେଇବା ଚକ୍କରରେ ଲାଗିଛି। ସୋ ନା, ମୁଁ ଭିଡ଼ିଓ ବନାଉଛି ସତ, କିନ୍ତୁ ମୁଁ କ୍ଲାସେସ୍ ହେରିକା ବନ୍ଦ କରୁନି, ବିକଜ୍ ସେଇଟା ହେଉଛି BSc ପିଲାଙ୍କର ଆଣ୍ଡ ମୁଁ ନେଇଛି ଆଡ଼ମିସନ୍ BCA ବ୍ରାଞ୍ଚରେ। ସୋ ଏଇଟା ମୁଁ ଏବେ ପାଇଁକା କମ୍ଫର୍ଟେବଲ୍ ଥିଲି, ତ ସେଇ ଯୋଗୁଁ ମୁଁ ଏବେ ବନେଇଦେଲି। ସୋ ଫର୍ ୟର୍ ବେଟର୍ ନଲେଜ୍, ମୁଁ ଯେଉଁମାନେ ବି ଆଡ଼ମିସନ୍ ନେଇସାରିଛନ୍ତି, ଯେଉଁମାନେ ବି ଆଡ଼ମିସନ୍ ନେବାକୁ ଯାଉଛନ୍ତି, ସେମାନଙ୍କ ପାଇଁକା ଗୋଟେ ଆକ୍ଚୁଆଲି ଛୋଟ ମୋଟ ଗୋଟେ କହିଦେଉଛି କି ମୁଁ ଏଥିପାଇଁକା ଥାର୍ଡ଼ ଫ୍ଲୋର୍ ଦେଖେଇଲିନି, କାରଣ ସେଇଟା ହେଉଛି ଗର୍ଲସ୍ ହଷ୍ଟେଲରେ ଯାଉଛି ଆଣ୍ଡ ସେଠିକି ଯିବାକୁ ଆମକୁ ପ୍ରୋହିବିଟେଡ଼ ଅଛି ପୁଅ ପିଲାଙ୍କୁ। ସୋ ମୁଁ ସେଥିପାଇଁ ଦେଖେଇ ପାରିଲିନି। ଓକେ, ଆଉ ଇଏ କିଛି ସିନେମାଟିକ୍ ସର୍ଟସ୍ ଫ୍ରମ୍ ଆଉଟର୍ ଆଣ୍ଡ ଇନର୍ ଅଫ୍ ଆୱାର କଲେଜ ବିଲ୍ଡିଂ। ସୋ ଦେଖନ୍ତୁ। ଲାଷ୍ଟ କ୍ଲାସ୍ ମୋ ଓପିନିଅନ୍ କ'ଣ, ମୋ ଓପିନିଅନ୍ ଏଇଆ ଯେ କି ଏଠାର ଫାକଲ୍ଟିଜ୍ ହେରିକା ବହୁତ ଭଲ ଅଛି, ପଢ଼ାପଢ଼ି ତ ବହୁତ ଭଲ ଅଛି, ମ୍ୟାନେଜମେଣ୍ଟ ହେରିକା ବି ଠିକ୍ଠାକ୍ ଅଛି। କାରଣ ଯଦି ବି କିଛି ଅସୁବିଧା ହେଉଛି, ପଳାଉଛି କ'ଣ ବେଞ୍ଚେସ୍ ହେରିକାରେ କି ଫ୍ୟାନ୍ସ ଫ୍ୟାନ୍ସ ଇସ୍ୟୁ ହେଲା, ଦେନ୍ ସେସବୁ ଜିନିଷ ଏଠି ରିଜଲ୍ଭ ହେଇଯାଉଛି। ଆଉ ଫାକଲ୍ଟିଜ୍ ହେରିକା ବହୁତ ଫ୍ରେଣ୍ଡଲି ଅଛନ୍ତି, ଆସିକି ପାଖାପାଖି ଆସିକି ବୁଝାଉଛନ୍ତି, ଜିନିଷ ସବୁ ଠିକ୍ଠାକ୍ ଅଛି। ମୁଁ ବି ମାସେର ଦୁଇ ମାସର ଏକ୍ସପିରିଏନ୍ସ ଭିତରେ ମୁଁ ଆପଣଙ୍କୁ କହୁଛି। ଆଣ୍ଡ ବଏଜ୍ ହଷ୍ଟେଲ ହେରିକା ବି ବହୁତ ଭଲ ଅଛି, ଗର୍ଲସ୍ ହଷ୍ଟେଲ କଥା ମୁଁ ଆକ୍ଚୁଆଲି ଭଲସେ ଜାଣିନି, କିନ୍ତୁ ବଏଜ୍ ହଷ୍ଟେଲ ହେରିକା ଠିକ୍ଠାକ୍ ଅଛି। ଯେମିତି ହଷ୍ଟେଲ ହେବା କଥା ହଷ୍ଟେଲ ହେଉଛି, ଖାଇବା ପିଇବା ଯାହା ବି ଆପଣ ଆସିକି ବୁଝାବୁଝି କରିକି ଯଦି ଏବେ ପଢ଼ିବାକୁ ଆସିବେ, ଦେନ୍ ଆପଣ ଦେଖନ୍ତୁ କଲେଜ ମୋ ହିସାବରେ ବହୁତ ଭଲ ଭଲ ଅଛି। ଆଣ୍ଡ ଦ୍ୟାଟ୍ସ ଇଟ୍ ଫର୍ ଟୁଡେଜ୍ ଗାଇଜ୍। ଆଣ୍ଡ ୟା ପରେ ଗୋଟେ ଫ୍ରେଶର୍ସ ପାର୍ଟିର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଛୋଟ ଗୋଟେ କ୍ଲିପ୍ଟେ ଦେଖାଉଛି ଫ୍ରେଶର୍ସ ପାର୍ଟିର, ଦେନ୍ ଆପଣ ସେଥିରୁ ଗେସ୍ କରିପାରିବେ କି ଫ୍ରେଶର୍ସ ପାର୍ଟି କ'ଣ କ'ଣ କେମିତି କେମିତି ହେଇଥିଲା। ଆଣ୍ଡ ଟୋଟାଲ ଭିଡ଼ିଓଟା ଆପଣ ଦେଖିବେ ଆର ବ୍ଲଗ୍ରେ। ଦ୍ୟାଟ୍ସ ଇଟ୍, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।